ଭଗବାନ ସାଜିଲେ ଦାଉ, ପରିବାରରେ ଖେଳିଗଲା ଦୁଃଖ ଦୁର୍ଦ୍ଦଶାର ଛାୟା। ଏ ଦୁଃଖମୟ ଜୀବନରେ ଲିମା ସତନାମୀ ଯେ ନିଜର ଭଙ୍ଗା ଚାଳ ଘରେ ତାଙ୍କ ସ୍ତ୍ରୀ ଏବଂ ନାତୁଣୀଙ୍କ ସହ ରୁହନ୍ତି। ତାଙ୍କର ଦୁଇଟି ପୁଅ ଯେଉଁମାନେ ବିଦେଶ ଯାଇ ଦାଦନ ଖଟନ୍ତି, ସେଠି ଯାଇ ଜଣେ ପୁଅର ଜୀବନ ଚାଲିଗଲା ଏବଂ ଅନ୍ୟ ଜଣେ ଯାହା ପାଉଛନ୍ତି ସେହି ପଇସାରେ ଘର ଚଳେ। ଏପଟେ ଲିମା ସତନାମୀ ତାଙ୍କ ଚାଳଘର ଚିନ୍ତା ବଢ଼ିବାରେ ଲାଗିଛି। ଯେଉଁ ଘରେ କି ଲୋକେ ରହିବା ଅସମ୍ଭବ ସେହି ଚାଳଘରେ ରହୁଛନ୍ତି ତାଙ୍କ ପରିବାର। ନା ଅଛି ସେହି ଘରେ ଛିକର ଖପର, ନା ଅଛି ଦିୱାଲ। ସେ କେମିତି ରହୁଛନ୍ତି ଚାଳଘରେ ତାହା ଭଗବାନଙ୍କୁ ଜଣା। ଲିମା ସତନାମୀ ଅନେକ ଥର ପ୍ରଶାସନକୁ ଦରଖାସ୍ତ ଦେଇଥିଲେ ହେଁ ସରକାରୀ ବାବୁଙ୍କ ପାଦ ଏଯାଏଁ ପଡ଼ିନି ଲିମା ସତନାମୀଙ୍କ ଚାଳଘରେ। ଲିମା ସତନାମୀ ହତାଶ ହୋଇପଡ଼ିଛନ୍ତି ସେହି ଚାଳଘର ଭିତରେ। ଆମେ ବୁଢା ବୁଢ଼ୀ ଲଗେ ଅଛୁ, ଡାଲ କୁଇଆ ଗୋଟେ ମାରି କଲି ଯେ ପାନ୍ ମାରିଲେ ବି ଆମର ଖୁବ ରୋଧ ବୋଧ ହେଇ ଯାସି, ଯେ ଗୋଟେ କ୍ଲକ ପାନ୍ ମାରିଲେ ବି ଥିସୁ। ଆମକେ କେନ୍ ସରକାର ବି ଆମକେ ସାହତ ନେଇ ହେବା, ଆଲେ ସେ ଭୋଟ ଗୋଟେ ମାଙ୍ଗୁଛ ଆର ଦେମୁ ଦେମୁ ବୋଲୁଛ ଆରୁ ଭାଗି ଗଲେ କଥା ନେଇ ହେବ ନା କି ଶୁଣବା ବି ନେଇ ନା। ମୋର ଗୋଟେ ପିଲା ଅଛେ ତ ଅନ୍ଦ୍ରା ଭାଗି ଗଲା କମେଇ ଖାଇ ତାର ଦୁର୍ଭୂତି କରି କରି ସେ ଖାଉଛେ। ଆମର ବୁଢ଼ା ଗୋଟେ କଛେ ଯେ କାର ଘର ଭୂତି କାର ଘର କାଁ କରି ଯାଏସି ତେ ଆର ବିଧେ ଚୋଲ ଆନ୍ସି ଯେ ଉତରେଇ କରି ପିଉଛୁ। ଆମକେ ତ କେନ୍ଦ୍ର ହେଟ କରି ଦେଖବା ଲୋକ ନେଇ ଏନା ଆଜ୍ଞା। ଆମେ ବୁଢ଼ା ବୁଢ଼ୀ ଆମେ ଇ ବୁଢ଼ା ବୁଢ଼ୀ ବେଲେ କେନ୍ତା କରି ଚଲକି କରି ଆମେ ଜୀବନକେ ବଚାମୁ। ଆମେ ଆମେ ସାହିତ୍ୟ ନେଇ ହେଲେ ମରି ତ ଯିମୁ ନା ଆଜ୍ଞା, କାଁ କରମୁ ବୋଲୁଛୁ। ସ୍ୱାମୀ ଏବଂ ସ୍ତ୍ରୀ କେବଳ ଭଗବାନଙ୍କ ଭରସାରେ ଖରା ବର୍ଷା ଶୀତ ସହି ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ଛପର କରି ନ ପାରିବାରୁ ନଡ଼ା ଛପର ଚାଳଘର ଭାଙ୍ଗିଗଲାଣି, ଘରର ବତା ବାଉଁଶ ଉଇ ଖାଇ ଗଳି ପଡ଼ିଲାଣି। ଏମିତି ବିପଦପୂର୍ଣ୍ଣ ଘର ଭିତରକୁ ପଶିବାକୁ ଡର ଲାଗୁଛି। ହେଲେ ଲିମା ସତନାମୀ କେମିତି ସେହି ଘରେ ଜୀବନ କାଟୁଛନ୍ତି ତାହା ଦୁଃଖର ବିଷୟ। ଏନେଇ ଆମ ଭିଜନ ଟିଭିର ହସ୍ତକ୍ଷେପ ହେବା ପରେ ଆମ ପ୍ରତିନିଧି ପହଞ୍ଚିଥିଲେ ସିନାପାଲ୍ଲୀ ବିଡିଓ ଶ୍ରୀ ସୁରେନ୍ଦ୍ର ମେହର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ପାଖରେ। ସେ କହିଥିଲେ ଉକ୍ତ ପରିବାରକୁ ଭେଟି ସରକାରୀ ସୁବିଧାରେ ଅନ୍ତର୍ଭୁକ୍ତ କରିବୁ ବୋଲି। ଏ ଗରିବ ନିହାତି ଗରିବ ଲୋକ ଆଜ୍ଞା, ତାର ବାଲ ବଛା କିଛି ପୁଷବା କି ଦୁଃଖୁତି କରି ଖୋଜେ ଆଜ୍ଞା, ତାହାକେ ଘର ଖଣେ ହେଲେ ଆଜ୍ଞା ସରକାର ସହଯୋଗ କଲେ ସେ ତାର ବାଲ ବଛାକେ ଘର ଖଣେ ହେଲେ ଆଜ୍ଞା ଶୀତଳା ଖଣେ ହେଲେ ସେ ବନେ କରି ଆଜ୍ଞା ବନେ ଦେଲେ ସେ ଚଲବା ବୁଲବା ଆଜ୍ଞା ତାର ବାଲ ବାସାକୁ ପୁଛବା। ଠିକ ଅଛି, ଆମେ ତାର ଘର ଇନକ୍ୱାରି କରିବୁ। ଇନକ୍ୱାରି କଲା ପରେ ତାର ଏସ୍ସିସିରେ ଅଛି ନା ନାହିଁ ଦେଖିବାକୁ ପଡ଼ିବ। ଯଦି ଏସ୍ସିସିରେ ଅଛି ସେ ନିଶ୍ଚିତ ଭାବରେ ଘର ପାଇବେ, ଯଦି ନାହିଁ ତାହେଲେ ତାର ଘରର କଣ୍ଡିସନ ଦେଖିକି ଆମେ ଯଦି ଅନ୍ୟ କେଉଁ ଇଏରେ ହେଇପାରିବ ତା ପାଇଁ ଆମେ ଟିକେ ଚେଷ୍ଟା କରିବୁ। ଆବାସ ଯୋଜନା ପାଇଁ ଅସହାୟ ଲିମ୍ ସତନାମୀ ବହୁବାର ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ପ୍ରଶାସନଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି, ହେଲେ କେହି ତାଙ୍କର କଥା ଶୁଣୁନାହାନ୍ତି। କୋହଭରା କଣ୍ଠରେ କହନ୍ତି ଲିମ୍ ସତନାମୀ ଆବାସ ଖଣ୍ଡେ ମିଳିଲେ ବାକିତକ ଜୀବନ ସୁଖରେ ବଞ୍ଚିପାରନ୍ତି। ପ୍ରଶାସନ ଲିମ୍ ସତନାଙ୍କୁ କେବେ ନଜରରେ ରଖୁଛି ତାହା ଦେଖିବାକୁ ବାକି ରହିଲା। ନୂଆପଡ଼ାରୁ ଯୁଧିଷ୍ଠିର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭିଜନ ଟିଭି।